ବିଲଙ୍କା ରାମାୟଣ। ରାମ ଓ ସୀତାଙ୍କର ସହସ୍ର ରାବଣ ବିଷୟ କଥୋପକଥନ। ସହସ୍ର ରାବଣ ସହିତ ହନୁମାନ, ଲକ୍ଷ୍ମଣ ଓ ରାମଚନ୍ଦ୍ରଙ୍କର ଯୁଦ୍ଧ। ଏଥୁ ଅନନ୍ତରେ ଶୁଣ ଦେବୀ ହୈମବତୀ, ସୂର୍ଯ୍ୟ ଅସ୍ତ ହେଲା ଯହୁଁ ହୋଇଗଲା ରାତି। ରଥରେ ଶୋଇଲେ ବଇ ଦେହି ରଘୁପତି, ଯୁଦ୍ଧ କଥା ସବୁ ରାମ ସୀତାଙ୍କୁ କହନ୍ତି। ହନୁମନ୍ତ ଚିତ୍ରସେନ ଲକ୍ଷ୍ମଣ ଶୋଇଲେ, ସେଦିନ ସୁଖରେ ତହିଁ ରଜନୀ ବଞ୍ଚିଲେ। ହନୁକୁ ବୋଇଲେ ପ୍ରଭୁ ରଘୁକୁଳ ବୀର, ଯୁଦ୍ଧକୁ ତ ନଇଲା ପ୍ରତାପୀ ଅସୁର। ଭୟ କରି ପଶିଅଛି କଟକ ଭିତରେ, ଆଗେ ଦ୍ୱନ୍ଦ୍ୱ କର ତୁହି ଅସୁର ସଙ୍ଗରେ। ଶୁଣି ହନୁମନ୍ତ ବୀର ଆନନ୍ଦ ହୋଇଲା, ଶ୍ରୀରାମ ସୀତାଙ୍କ ପାଦେ ଯାଇ ଓଳଗିଲା। ବିଲଙ୍କାକୁ ବାହାରିଲା ପବନ କୁମାର, ଯାଅ ବୋଲି ଆଜ୍ଞା ଦେଲେ ପ୍ରଭୁ ରଘୁବୀର। ବିଲଙ୍କାକୁ ଚଳିଗଲା ବୀର ହନୁମାନ, ଉତ୍ତର ଦୁଆର ଗଡ଼େ ପଶିଲେ ବହନ। ଘୋର ଗରଜନ କଲା ପବନର ବଳା, ଆରେ ରେ ଅସୁର ବୋଲି ଦୈତ୍ୟକୁ ଡାକିଲା। ନଗରେ ରହିଲୁ କିମ୍ପା ନିଶ୍ଚିନ୍ତ ହୋଇଣ, କେଉଁ ଦିନରେ ପାପିଷ୍ଠ ପାଇବୁ ମରଣ। ଉଠି ଆସି ରାମ ତୁଲେ କର ତୁ ସମର, ନିଶ୍ଚୟ କ୍ଷତ୍ରିପଣ ଆଜି ବୁଝିବା ତୋହର। ଏହା ଶୁଣି ଦୈତ୍ୟପତି କୋପେଣ ଗର୍ଜଇ, ହନୁମନ୍ତ ମୁଖ ଚାହିଁ ଅସୁର ବୋଲଇ। ଆରେ ରେ ବାନର ତୋର କେବଳ ସାହସ, ଅକାରଣେ ଅଜୟ ଗଡ଼ କଲୁ ନାଶ। ଜ୍ଞାତି ବନ୍ଧୁ ଭାଇ ବର୍ଗ ସୋଦର ନାସିଲୁ, ପୁତ୍ର ନାତି ସହିତରେ ସକଳ ମାଇଲୁ। ଏବେ ନିଶ୍ଚୟ ମୋର ହସ୍ତେ ଯିବୁ ଯମପୁର, ମୋହର ହସ୍ତରେ ନିଶ୍ଚୟ ମରଣ ତୋହର। କହୁଁ କହୁଁ ଧାଇଁ ଆସେ ସେହି ଦୈତ୍ୟ ସାଇଁ, ହନୁ ପରେ ବଜ୍ର ବିଧା ମାଇଲା କନେଇ। ବିଧାଘାତେ ହନୁମାନ ପଡ଼ିଲା ଭୂମିରେ, ରାମ ରାମ ସୁମିରଣ ଉଠି ଗଗନରେ। ତହୁଁ ଆସି ଅସୁରକୁ ଆକର୍ଷିଲା ପୁଣି, ନିଠାଇଣ ବଜ୍ର ବିଧା ମାରେ ବୀରମଣି। ପ୍ରତାପୀ ଅସୁର ପାଇ ସେହି ବିଧାଘାତ, ମୂର୍ଚ୍ଛା ହୋଇ ଭୂମି ତଳେ ପଡ଼ିଲା ଦୈତ୍ୟ। ଘୋରତର ରଡ଼ି ଗୋଟା ଛାଡ଼ିଲା ସେ କାଳେ, ଭୟରେ ପୃଥିବୀ ଦେବୀ ପଶିଲେ ପାତାଳେ। ପ୍ରଚଣ୍ଡ ଗିରି କରଡ଼ି ଶୁଭେ ଘନ ଘନ, ଶ୍ରୀରାମ ବୋଇଲେ ଆହେ ଶୁଣ ଚିତ୍ରସେନ। ଅସୁର ସଙ୍ଗରେ ଯୁଦ୍ଧ କରେ ହନୁମାନ, ରଥ ସଜ କର ମୁହିଁ ଯିବଇଁ ବହନ। ଏକା ଯୁଦ୍ଧ କରୁଅଛି ଅଞ୍ଜନା ତନୟ, ଦୁର୍ଦାନ୍ତ ଦାନବ ଅଟେ ସେ ବିଲଙ୍କାରାୟ। ଏହା ଶୁଣି ସୌମିତ୍ରୀ ଯୋଡ଼ିବେ ନିକର, ବୋଇଲେ ଭୋଦେବ ମୁହିଁ ଦେଖିବି ଅସୁର। କେଡ଼େ ବଡ଼ ମାଲ ଯୋଦ୍ଧା ଅଟଇ ଦୈତ୍ୟ, ଶୁଣିଣ ସାନନ୍ଦ ହେଲେ ପ୍ରଭୁ ରଘୁନାଥ। ଲକ୍ଷ୍ମଣକୁ ବୋଇଲେ ତୁ ଯେବେ ଯିବୁ ବାବୁ, ମାୟାବୀ ଦୈତ୍ୟ ଯୁଦ୍ଧ ଜାଣି ନ ପାରିବୁ। ବହେ ମହାବଳିଆର ଅଟଇ ଅସୁର, ବାହୁବଳେ କରଇ ସେ ଅନେକ ସମର।
ସମ୍ଭାଳି ତା ସଙ୍ଗେ ଯୁଦ୍ଧ କରିବୁ ଲକ୍ଷ୍ମଣ, ତୋତେ କାପେ ଶିବାକୁ ନ ବଳେ ମୋ ମନ। ଏହା ଶୁଣି ସୌମିତ୍ରୀ ପଡ଼ିଲେ ପାଦରେ, ରଥରେ ବସିଲେ ଧନୁଶର ଧରି କରେ। ଚିତ୍ରସେନ ବୀର ରଥ ଶୂନ୍ୟ ନେଲା ବାହି, ନିମିଷକେ ଦୈତ୍ୟପୁରେ ପଶିଲେ ଝସାଇ। ରଥ ପରେ ଥାଇ ବୀର ସୁମିତ୍ରା ନନ୍ଦନ, ଦେଖିଲେ ବି ଲଙ୍କାପୁର ଅତି ଶୋଭାବନ। ଲଙ୍କାପୁର ଠାରୁ ଶୋଭା ଦିଶେ 10 ଗୁଣ, କଟକ ଜଗତି ଦିଶେ ଯେ ସନେ ସୁବର୍ଣ୍ଣ। 2 ଲକ୍ଷ ଜୁଣ ଅଟେ ତାହାର ବିସ୍ତାର, ଲକ୍ଷେ ହାତ ଉଚ୍ଚ ପୁଣି ଅଟଇ ପ୍ରାଚୀର। ଧନ୍ୟ ଏ ପୁରକୁ ନାଶ କଲେ ରଘୁନାନ, ବହୁତ ପ୍ରଶଂସା କଲେ ସୁମିତ୍ରା ନନ୍ଦନ। ଏମନ୍ତ ମନରେ ଭାଳି ପଶିଲେ ଭିତରେ, ଦେଖିଲେ କହନ ଯୁଝେ ଦୈତ୍ୟ ସଙ୍ଗତରେ। ବିଧା ମରା ମରିବେଣି ବୀର ହେଉଛନ୍ତି, ଗଡ଼ନ୍ତି ପଡ଼ନ୍ତି ପୁଣି ଗର୍ଜନ୍ତି ତର୍ଜନ୍ତି। ଏହା ଦେଖି ସୌମିତ୍ରୀ ହେଲେ ଅଗ୍ରସର, କୋଦଣ୍ଡ ଗୁଣରେ ହୁଳ ବଢ଼ାଇଲେ ବୀର। ଲକ୍ଷେ ବାଣ ତୁଣିରୁ ତ ଗୁଣେ ବସାଇଲେ, ଦୈତ୍ୟ ଉପରକୁ କୋପେ ନିଠାଇ ବିନ୍ଧିଲେ। ଅସୁର ଉପରେ ଯାଇ ପଡ଼ିଲା ସେ ବାଣ, ଘାଏ ଘୁମାଇଲା ସେଇ ଲଙ୍କାର ରାବଣ। ଚେତନା ପାଇଣ ଦୈତ୍ୟ ନିରୀକ୍ଷି ଚାହିଁଲା, ନୁହନ୍ତି ଶ୍ରୀରାମ ବୋଲି ଦୈତ ଜାଣିଲା। ପଚାରିଲା ଧନୁର୍ଦ୍ଧର କାହିଁ ତୋର ଘର, ବଜ୍ର ସମ ଲାଗିଲା କଏ ତୋହର ସର। କହ କାହା ପୁତ୍ର ତୁହି କେଉଁ ରାଜେ ଘର, ତୁ କିମ୍ପାଇଁ ମୋର ସଙ୍ଗେ କରୁଛୁ ସମର। ଲକ୍ଷ୍ମଣ ବୋଇଲେ ଶୁଣ ବିଲଙ୍କା ଈଶ୍ୱର, ତୋର ବଂଶ ନାଶ କରେ ଯେଉଁ ଧନୁର୍ଦ୍ଧର। ସେ ପ୍ରଭୁଙ୍କ ସାନ ଭାଇ ମୋ ନାମ ଲକ୍ଷ୍ମଣ, ଆଜି ଏଇ ବାଣେ ତୋର ଘେନିବି ପରାଣ। ଦଇତ ବୋଇଲା ତୁମ୍ଭ ଠାରେ ଦୟା ନାହିଁ, ଅକାରଣେ ମୋର ପୁର ଭାଙ୍ଗିଲ କିମ୍ପାଇଁ। ଅବଶ୍ୟ ଶ୍ରୀରାମକୁ ମୁଁ ମାରିବି ସମରେ, କିରତି ରଖିବି ମୁହିଁ ଯୁଗ ଯୁଗାନ୍ତରେ। ଏହା ଶୁଣି ସୌମିତ୍ରୀ କରେ ଧନୁ ଧରି, ଅୟୁତ ସହସ୍ର ବାଣ ବିନ୍ଧିଲେ ଉଟାରି। ଅସୁର ଉପରେ ପଡ଼ି ବାଣ ଭାଙ୍ଗି ଗଲା, ଏହା ଦେଖି କୋପ ଭରେ ଅସୁର ଧାଇଁଲା। ଲକ୍ଷ୍ମଣଙ୍କ ବିମାନକୁ ଧଇଲା କଜାଇ, ଯେତେ ବାଣ ମାରୁଛନ୍ତି ଶ୍ରୀରାମଙ୍କ ଭାଇ। ଅସୁର ଦେହରେ ପଡ଼ି ସବୁ ହୁଏ ଚୂର, ଦେଖିଣ ଆଶ୍ଚର୍ଯ୍ୟ ହେଲେ ସୁମିତ୍ରା କୁମର। 200 ହସ୍ତରେ ବିମାନ ଧଇଲା, ଲକ୍ଷ୍ମଣଙ୍କର ହୁବର ଚଳି ନ ପାରିଲା। ହନୁମନ୍ତ ଯାଇ ବଜ୍ର ବିଧାଏ ମାଇଲା, ଡେଇଁ ଯାଇ ଅସୁରର କାନ୍ଧରେ ବସିଲା। ସହସ୍ରେକ ମୁଣ୍ଡ ଧରି ଝିଙ୍କି ହନୁମାନ, ପଦାଘାତେ କଲା ତାର ମୁକୁଟ ମର୍ଦ୍ଦନ। ରଥ ଛାଡ଼ି ଦୈତ୍ୟ ବେଗେ ହନୁକୁ ଧରଇ, ଗୋଳଗାଜି ବିଧାଏ ପ୍ରହାର କଲା ନେଇ। ବିଧାଘାତେ ହନୁମନ୍ତ ଭୂମିରେ ପଡ଼ିଲା, ହନୁମନ୍ତ ରାମ ରାମ ସୁମରି ଉଠିଲା। ଚେତନା ପାଇଣ କ୍ରୋଧେ ଦୈତ୍ୟଙ୍କୁ ଧଇଲା, ଗୋଡ଼େ ଗୋଡ଼ ହାତେ ହାତ ଛନ୍ଦି ପକାଇଲା।
ବେନିବୀର ପୁଣି ତହୁଁ ଯୁଦ୍ଧ ଆରମ୍ଭିଲେ। ଧରାଧରି ହୋଇ ଭୂମି ତଳରେ ପଡ଼ିଲେ। ଘନ ଘନ ଗରଜନ୍ତି ଉଚ୍ଚେରଡ଼ି ଯାଆନ୍ତି। ମହାକୋପେ ବେନିବୀରେ ଯୁଦ୍ଧ କରୁଛନ୍ତି। ପାଦ ଲାଗି ଘର ଦ୍ୱାର ହେଉଅଛି ଚୂର। ବିଲଙ୍କା ନଗର ସବୁ କମ୍ପେ ଥରହର। ଏହା ଦେଖି ସୌମିତ୍ରୀ ଅପସରି ଗଲେ। ଗଗନ ମାର୍ଗରେ ନିଜ ରଥକୁ ରଖିଲେ। ହସ୍ତି ସଙ୍ଗେ ହସ୍ତି ଯେହ୍ନେ କରଇ ସମର। ତେସନେ ସମର କରୁଛନ୍ତି ବେନିବୀର। କିଏ ବା କେଶରୀ ସଙ୍ଗେ ଯୁଝନ୍ତି କେଶରୀ। ବାହାସ୍ଫୋଟ ମାରି ଦୁହେଁ ହନ୍ତି ମରାମରି। ସ୍ୱର୍ଗପୁରେ ଦେବଗଣ ଭୟରେ କମ୍ପିଲେ। ଧନ୍ୟ ଧନ୍ୟ ହନୁମାନ ବୋଲି ପ୍ରଶଂସିଲେ। ଶୂନ୍ୟ ମାର୍ଗେ ଥାଇ ଧନୁ ଧରିଣ ଲକ୍ଷ୍ମଣ। କୋପେଣ ବିନ୍ଧିଲେ ଜ୍ୱାଳା ବଳି ନାମେ ବାଣ। ଅସୁର ଉପରେ ସର ପଡ଼ିଲା କଜାଇ। ଦକ୍ଷିଣ ଧାଇଁଲା କୋପେ ସେ ବିଲଙ୍କା ସାଇଁ। ସହସ୍ର ଭୁଜେ ସହସ୍ର ମୁଦ୍ଗର ଧଇଲା। ଲକ୍ଷ୍ମଣଙ୍କ ରଥ ପରେ ନେଇ କଚାଡ଼ିଲା। ଏହା ଦେଖି ଅପସରି ଗଲେ ବୀରମଣି। ବାବଲ ବାଣରେ ଦେଲେ ମୁଦ୍ଗରକୁ ହାଣି। ମୁଦ୍ଗର ବିହୁନେ ଦୈତ୍ୟ ନିଶସ୍ତ୍ର ହୋଇଲା। ପୁଣି ସହସ୍ରେ କପାଟି ବିସ୍ତାରି ଧାଇଁଲା। ରଥ ଉପରକୁ ଦୈତ୍ୟ ପଡ଼ିଲା କଡ଼େଇ। ବିମାନକୁ ଘେନି ପଳାଇଲେ ରାମ ଭାଇ। ଗଗନ ମାର୍ଗରେ ରଖିଲେ କର ଘୁବର। ମହାକୋପେ ବିନ୍ଧିଲେ କପର ସୁମୁଦ୍ଗର। ଅସୁର ଉପରେ ବାଣ ପଡ଼ି ହେଲା ଚୂର। ଦୁର୍ବାର ସମର କଲା ପ୍ରତାପୀ ଅସୁର। ପୁନରପି ଲକ୍ଷେ ବାଣ ବିନ୍ଧିଲେ ଲକ୍ଷ୍ମଣ। ଦୈତ୍ୟର ଅଙ୍ଗେ ପଡ଼ି ସବୁ ହେଲା ଚୂର୍ଣ୍ଣ। ଦେବତା ମାନଙ୍କୁ ତ୍ରାସ ଲାଗେ ଗୁରୁତର। ଘୋର ଯୁଦ୍ଧ ଆରମ୍ଭିଲେ ପବନ କୁମର। ହନୁମନ୍ତ ସଙ୍ଗେ ଘେନି ଆରମ୍ଭିଲେ ରଣ। ଗଗନରେ ଦେବଗଣ ହେଲେ କମ୍ପମାନ। ଯୁଦ୍ଧ ହେଲା 2 ଦିନ 2.5 ପ୍ରହର। କେହି ନ ଘୁଞ୍ଚନ୍ତି ଯୁଝୁଛନ୍ତି ବେନିବୀର। ପାଦଗାମୀ ହୋଇ ତହିଁ ଯୁଝିଲେ ଲକ୍ଷ୍ମଣ। ଚିତ୍ରସେନକୁ ବୋଇଲେ ଘେନି ଯା ବିମାନ। ଜାନକୀଙ୍କୁ ସମ୍ଭାଳିବୁ ପର୍ବତ ଉପର। ଶ୍ରୀରାମ ନଇଲେ ନ ମରିବ ଏ ଅସୁର। ଏହା ଶୁଣି ଚିତ୍ରସେନ ବେଗେ ଚଳିଗଲା। ଦେବରଥ ଘେନି ରାମ ଆଗରେ ମିଳିଲା। ପାଦେ ପଡ଼ି ଜଣାଇଲା ବୀର ଚିତ୍ରସେନ। ଘୋର ଯୁଦ୍ଧ କରୁଛନ୍ତି ସୌମିତ୍ରା ନନ୍ଦନ। 3 ଦିନ ହେଲା କ୍ଷଣେ ନାହିଁ ନା ବିଶ୍ରାମ। ଯୁଦ୍ଧେ ଅଶକତ କ୍ଷଣେ ନାହିଁ ତ ବିଶ୍ରାମ। ଏହା ଶୁଣି ରଘୁନାଥ ଚମତ୍କାର ହେଲେ। ଜାନକୀଙ୍କୁ ଚିତ୍ରସେନ ସମ୍ଭାଳ ବୋଇଲେ। ଦେଖ ଇ ଅସୁର କେହ୍ନେ କରଇ ସମର। ଏତେ ବୋଲି ଧାଇଁଲେ କ ପ୍ରଭୁ ରଘୁବୀର। ଜାନକୀ ବୋଇଲେ କେହୁ ମାରି ନ ପାରିଲେ। ବଳାତ୍କାର ଯୁଦ୍ଧ ନ କରିବ ତାର ତୁଲେ। ଜାନକୀଙ୍କ ବାକ୍ୟ ଶୁଣି କହେ ବୀରମଣି। ଏହିଠାରେ ଥାଅ ତୁମ୍ଭେ ଜନକ ନନ୍ଦିନୀ। ଆଜ ନିଶ୍ଚୟ ମାରିବଇ ବିଲଙ୍କା ରାଜନ। ଆଉ ଅନ୍ୟ କିଛି କଥା ମନରେ ନ ଘେନ। ଧାଇଁ ପ୍ରବେଶିଲେ କରେ ଧରି ଧନୁଶର। ଦୈତ୍ୟ ଉପରକୁ ବିନ୍ଧିଲେ କଲକ୍ଷେଶର।
ପୁଣି 3 ଲକ୍ଷ ବାଣ ବିନ୍ଧିଲେ ଶ୍ରୀରାମ। ବାଣରେ ଅଦୃଶ୍ୟ ହେଲା ସୂର୍ଯ୍ୟଙ୍କ କିରଣ। ମେଦିନୀ ଦିଶିଲା ବାଣ ଘାତେ ଅନ୍ଧକାର। ଅସୁର ଉପରେ ପଡ଼ି ସବୁ ହେଲା ଚୂର। ବାବଲ ବାଣ ଯେ ପୁଣି ବିନ୍ଧିଲେ ଶ୍ରୀରାମ। ପାଶୁପତ ବଜ୍ର ବାଣ ବିନ୍ଧିଲେ ଲକ୍ଷ୍ମଣ। ପର୍ବତ ଗୋଟାଏ ହନୁମନ୍ତ ଉପାଡ଼ିଲା। ଦଇତ ଉପରେ ସେ ଗିରିକି କଚାଡ଼ିଲା। ଅସୁର ଉପରେ ପଡ଼ି ଗିରି ହେଲା ଚୂର। ସର ସବୁ ଭାଙ୍ଗି ଯାଇ ପଡ଼ିଲା ଭୂମିର। ଏହା ଦେଖି ସୌମିତ୍ରୀ ଚମତ୍କାର ହେଲେ। 11 ସହସ୍ର ବାଣ କୋପେଣ ବିନ୍ଧିଲେ। ତହିଁ ପଛେ 3 ଲକ୍ଷ ବାଣ ପ୍ରହାରିଲେ। ଅସୁର ଅଙ୍ଗରେ ପଡ଼ି ଉପୁଡ଼ି ପଡ଼ିଲେ। ଦୈତ୍ୟ ଉପରେ ପଡ଼ି ସବୁ ହେଲା ଚୂର। ଦେଖି ଚମତ୍କାର ହେଲେ ସୁମିତ୍ରା କୁମାର। ଶ୍ରୀରାମ ବୋଇଲେ ବାବୁ ଧନୁଷର ଆଣ୍ଟେ। ଦୈତ୍ୟର ମରଣ କାଳ ହୋଇଲା ନିକଟେ। ଶୁଣିଣ ଲକ୍ଷ୍ମଣ ବିନ୍ଧିଲେ କବଜ୍ର ବାଣ। ଅସୁର ଉପରେ ବାଜି ବାଣ ହେଲା ଚୂର୍ଣ୍ଣ। ବ୍ରହ୍ମଶକ୍ତି ବିନ୍ଧିଲେ ପ୍ରଭୁ ରଘୁବୀର। ବ୍ରହ୍ମଶୂଳ ତାର ପଛେ କଲେ ପ୍ରହାର। ଶକ୍ତି ଭଲ କୁନ୍ତ ଶଲ୍ୟ ବର୍ଚ୍ଛା ଯେ ମୁଦ୍ଗର। ଏକା ବେଳେ ବିନ୍ଧିଲେ ପ୍ରଭୁ ରାମ ବୀର। ଦୈତ୍ୟ ଅଙ୍ଗରେ ପଡ଼ି ହେଲା ସବୁ ଚୂର୍ଣ୍ଣ। ତାହା ଦେଖି ଚମତ୍କାର ହେଲେ ରଘୁରାଣ। ଶ୍ରୀରାମ ଲକ୍ଷ୍ମଣ ଯେତେ ବାଣ ଶିଖିଥିଲେ। ଏକା ବେଳେ ମନ୍ତ୍ର ପଢ଼ି ଦୈତ୍ୟକୁ ମାଇଲେ। ଦୈତ୍ୟ ଅଙ୍ଗରେ ପଡ଼ି ସବୁ ହେଲା ଚୂର। ଧନୁ ଅସ୍ତ୍ର ଛାଡ଼ି ଉଭା ହେଲେ ରଘୁବୀର। ଲକ୍ଷ୍ମଣଙ୍କୁ ବୋଇଲେ ନ ମରିବ ଅସୁର। କି ବୁଦ୍ଧି କରିବା କହ ଭାଇରେ ମୋର। ଏହା ଶୁଣି ସୌମିତ୍ରୀ ଧନୁ ଧରି କରେ। ଅଙ୍କୁପତ୍ର ପ୍ରହାରିଲେ ଦଇତ ଉପରେ। କୁଠାର ମୁଦ୍ଗର ଶକ୍ତି ଧରିଣ ବିନ୍ଧିଲେ। ଶୂଳହସ୍ତ ବଜ୍ର ଶକ୍ତି କୋପେ ପ୍ରହାରିଲେ। ଯେଉଁ ବାଣେ ପୃଥ୍ୱୀ କମ୍ପେ ଗିରି ପଡ଼େ ଝରି। ସେହି ସର ଚୂର୍ଣ୍ଣ ହେଲା ଦୈତ୍ୟ ଅଙ୍ଗେ ପଡ଼ି। ଦକ୍ଷିଣ ବିସ୍ମୟ ହେଲେ ତେଜି ସରାସନ। ଶସ୍ତ୍ର ଛାଡ଼ି ଉଭା ହେଲେ ସୁମିତ୍ରା ନନ୍ଦନ। ଦେଖି ହନୁମନ୍ତ ବୀର ମହାକୋପ କଲା। ପର୍ବତ ଗୋଟାଏ ହନୁ ଉପାଡ଼ି ଆଣିଲା। ଅସୁର ଉପରେ ବେଗେ ପିଟିଲା କନେଇ। ଚୂର୍ଣ୍ଣ ହୋଇ ଗିରିବର ପଡ଼େ ଭାଙ୍ଗି ଯାଇ। ଦେଖି ହନୁମନ୍ତ ବୀର କୋପେଣ ଧାଇଁଲା। ବଜ୍ରବିଦ୍ଧା ଗୋଟା ଦୈତ୍ୟ ପିଠିରେ ମାଇଲା। ବିଦ୍ଧାଘାତେ ଦୈତ୍ୟପତି ପଡ଼ିଲା ଭୂମିରେ। ଆଣ୍ଠୁ ଭାରା ଦେଇ ଉଠେ କିଛି କ୍ଷଣ ପରେ। କୋପେ ଗଳ ଗାଜି ଉଠି ଦରାଣ୍ଡି ଧରଇ। ଆରେ ରେ ବାନର ବୋଲି ତଳେ କଚାଡ଼ଇ। ପକାଇ ହନୁକୁ ମାଡ଼ି ବସିଲା ଅସୁର। ବାର ବାର ଭୁଜ ଦଣ୍ଡ ମାରେ ଦୈତ୍ୟ ବୀର। ଓଲଟାଇ ମାଡ଼ି ହନୁ ବସିଲା ଦୈତ୍ୟକୁ। ପୁଣି ଦୈତ୍ୟ ଓଲଟାଇ ଧଇଲା ହନୁକୁ। ଧରାଧରି ହୋଇବେନି ଜନ ଯୁଦ୍ଧ କଲେ। ଶ୍ରୀରାମ ଲକ୍ଷ୍ମଣ ଘୁଞ୍ଚି ଦୂରରେ ରହିଲେ। ହନୁମନ୍ତ ଅସୁର ଯେ କରୁଛନ୍ତି ରଣ। ପଦାଘାତେ ମେଦିନୀ କମ୍ପିଲା ଘନ ଘନ। ଭୁଜେ ଭୁଜ ଅଙ୍ଗେ ଅଙ୍ଗ ପିଟା ପିଟି ହନ୍ତି। ଯେହ୍ନେ ଦୁଇ ଷଣ୍ଢ କ୍ରୋଧେ ଲଢ଼େଇ କରନ୍ତି।
पर्वतरे पर्वत की बाळु अछि अबा सेबेनी वीरंक युद्ध की उपमा देवा घोर गरजन करी समर करंती कंपई पाताल पुरे बासुकी नृपति 5 दिन परिजन्ते होइला समर केही न घुंचंती रणे दुहे समवीर। देवगणक सीतांक स्तुति। सीता मंगलांक ठारू पुष्पदान प्राप्त होई असुरंकु यौवन देखाई पुष्पसर मारिबारु असुरर सीतांक प्रति पाप प्रलोभन तहु राम ओ लक्ष्मणଙ୍କ द्वारा सहस्रा रावणर मृत्यु। एहा देखि देवगण तरस्त होइले भूदेवी जानकी रख बोलिण डाकिले आम्भଙ୍କୁ उद्धार करी स्वर्ग रक्षा कर शरण पशिलु देवी तुम्भर पयर। एमंत बहुत स्तुति कले देवगण जानकी बोइले निश्चय मारिबि रावण। समुद्र रे पशि देवी सारिले स्नान अष्ट अलंकार माए कले आभरण कर जोड़ी मंगलांकु मात कले स्तुति जय जय मंगला गो जय हैमवती जय सर्वमंगला गो जय महामाई शरण रक्षणी तो बिना केही नाही तू ही देवी महामाई महिषमर्दिनी झंकड़पुरवासिनी ईश्वर घरणी ए संसार पाळुमा मातंगे हेउ साहा भाराणी बारिणी गो अपना महामाया तोते आश्रा कली मोहि विपद काल रे कष्ट पाइलेणी प्रभु असुर युद्ध रे दैत्य कुमारी न पारिले रघुराए प्रसन्न होइण बर दिय महामाए त्राही कर आतंगे डाकई मारिबि दैत्य को हस्ते अस्त्र किछि नाही जय कात्यायिनी मागे मोते रक्षा कर मुहि जे शरण पादे सर्वदा तोहर। एमंत बहुत स्तुति कले वैदेही जय सर्वमंगलांकु मने मने ध्याई ज्योतिर्मय भुवन रे महामाया थिले जानकी स्मरणे तांक आसन कंपिले मनरे जानिले देवी जानकी सुमरे सिंह वाहिनी जे विजे कले सिंह परे जानकी देवी की माए प्रसन्न होइले पुष्पधनु पंचसर बढ़ाइण देले पुष्पधनु सर पाई जनक कुमारी चरण कमल तले नमस्कार करी गर्भर भितरे ताहा पुराइले नेई चित्रसेन सन्निधाने मिलिले कजाई रथ सज कर चित्र सेनकु बोइले घोर युद्ध करी प्रभु कष्ट जे पाइले चाल चित्र सेन बेगे तांको पासे जीवा उपाय अभियान करी असुर मारिबा एहा कही चित्रसेन रथ सजाड़ई रथ परे बई देही विजे कले जाई चित्रसेन गगन रे रथ घेनी गले संग्राम भूमि रे जाई रथ रुहाइले देखिले कधनु तेजी बसिछंती राम असुर संगरे हनु
କରୁଛି ସଂଗ୍ରାମ। ଜାନକୀ ଡାକିଲେ ଶୁଣ ଆହେ ରଘୁସାଇ, ଯୁଦ୍ଧ କଲା ବେଳେ ଧନୁ ଛାଡ଼ିଲ କିମ୍ପାଇଁ? ଶ୍ରୀରାମ ବୋଇଲେ ମୁହିଁ ନ ପାରିବି ମାରି, ମୋର ସରମାନ ସବୁ ଦୈତ୍ୟ ଦେଲା ଗିଳି। ଜାନକୀ ବୋଇଲେ ହସ୍ତେ ଧନୁଧର ସର, ହେଳାନ କରିଣ ବେଗେ ଅସୁର କୁମାର। ଶୁଣିଣ କୋଦଣ୍ଡ ହସ୍ତେ ଧଇଲେ ଶ୍ରୀରାମ, ମନ୍ତ୍ର ପଢ଼ି ବିନ୍ଧିଲେ 5 ଲକ୍ଷ ବାଣ। ଅସୁର ଉପରେ ପଡ଼ି ସବୁ ହେଲା ଚୂର, ବିନ୍ଧିଲେ ରାମ ପୁଣି 7 ଲକ୍ଷ ସର। ଚୂନ ହେଲା ଭାଙ୍ଗିଗଲା ସେ ସମସ୍ତ ବାଣ, 10 ଲକ୍ଷ ବାଣ ପୁଣି ବିନ୍ଧିଲେ ଲକ୍ଷ୍ମଣ। ଅସୁରର ଅଙ୍ଗେ ବାଜି ସବୁ ହେଲା ଚୂନ, ଅପସରି ଗଲେ ତହିଁ ସୁମିତ୍ରା ନନ୍ଦନ। ଦେଖିଣ ଜାନକୀ ଦେବୀ ମହାକୋପ କଲେ, ଆରେ ରେ ଦୈତ୍ୟ ବୋଲି ଉଚ୍ଚେ ଡାକ ଦେଲେ। ଅପୂର୍ବ ମୂରତି ଧଇଲେ ବହି ଦେହି, ଅସୁର ଆଗରେ ସତୀ ଉଭା ହେଲେ ଯାଇ। ଦେଖି ଗଗନକୁ ଚାହିଁ ଦେଲା ଅସୁର, ମହାକୋପେ ଦୈତ୍ୟଙ୍ଗ କମ୍ପେ ଥରହର। ନବ ଯୌବନ ସତୀ ଦେଲେ ଦେଖାଇ, ପଞ୍ଚଶର ବେଗେ ପୁଷ୍ପ ଧନୁରେ ଚଢ଼ାଇ। ଆପଣା ଗର୍ଭରୁ କାଢ଼ି ଜନକ ଦୁଲଣୀ, ଅସୁର ଉପରେ ଦେବୀ ବିନ୍ଧିଲେ କଟାଣି। କନ୍ଦର୍ପର ପଞ୍ଚଶର ଅଙ୍ଗରେ ବାଜିଲା, ବେଳୁ ବେଳ ଦୈତ୍ୟ ତନୁ ଆତୁର ହୋଇଲା। ଜାନକୀଙ୍କି କହେ ଚାହିଁ ସେ ବିଲଙ୍କା ରାଜା, ବିକଳେ ବୋଇଲେ ମୋର ହୁଅ ତୁ ଭାରି ଯା। ଶ୍ରୀରାମ ସଙ୍ଗରେ ତୁହି କି ସୁଖ ପାଇବୁ, ଏ ବିଲଙ୍କାପୁରେ ମୋର ବିପୁଳ ଭୁଞ୍ଜିବୁ। ଜାନକୀ ବୋଇଲେ ତୁହି ଶ୍ରୀରାମଙ୍କୁ ମାର, ଶୁଣିଣ ଚଳିଲା ବେଗେ ବିଲଙ୍କା ଈଶ୍ୱର। ବଳବୀର୍ଯ୍ୟ ରାଜାର ଯେ ପଡ଼ିଲା ମିଳାଇ, ଅନଳ ଲାଗିଲେ ଯେହ୍ନେ ଘୃତ ତରଳଇ। ଶ୍ରୀରାମଙ୍କ ନିକଟକୁ ଅସୁର ଧାଇଁଲା, ତୋତେ ମାରି ଜାନକୀଙ୍କି ହରିବି ବୋଇଲା। ଦେଖି ଧନୁ ଧରି କୋପେ ସେ କୋଦଣ୍ଡ ଧର, ପାଶୁପତ ବାଣ ବେଗେ କରିଣ ପ୍ରହାର। 200 ମୁଣ୍ଡ ତାର କାଟି ପକାଇଲେ, ଲକ୍ଷ୍ମଣ ତା ଭୁଜ ବଳ ଛେଦି ପକାଇଲେ। ଦେଖିଣ ବିକଳ ହେଲା ପ୍ରତାପୀ ଅସୁର, ପୁଣି ହିବା ବଲବାଣ ବିନ୍ଧି ରଘୁବୀର। 500 ମୁଣ୍ଡ ତାର ପକାଇଲା ହାଣି, 300 ମୁଣ୍ଡ ରାମ କାଟିଲେ ପୁଣି। ଉବୁରା ଯେତେକ ଭୁଜ ମୁଣ୍ଡ ତାର ଥିଲା, ବାଣେ ସୌମିତ୍ରୀ ତାହା କାଟି ପକାଇଲା। ପ୍ରାଣ ଛାଡ଼ି ଅସୁର ଯେ ପଡ଼ିଲା ଭୂମିରେ, ଦେହ ତାର ବିକଶଇ ମେରୁର ଆକାରେ। ଏହା ଦେଖି ଦେବଗଣ ହରଷ ହୋଇଲେ, ଶ୍ରୀରାମ ଲକ୍ଷ୍ମଣ ଶିରେ ପୁଷ୍ପ ବୃଷ୍ଟି କଲେ। ଜୟ ଜୟ ଧ୍ୱନି କଲେ ଦେବ ପୁରନ୍ଦର, ଉଶ୍ୱାସ ହୋଇଲା ଆଜି ପୃଥିବୀର ଭାର। ଅସୁରକୁ ଯୁଦ୍ଧେ ମାରି କୋଦଣ୍ଡ ଧାରଣ, ଘନ ଘନ ନିଶ୍ୱାସ ଯେ ଛାଡ଼ିଲେ ଶ୍ରୀରାମ। ଦେବଙ୍କୁ ବୋଇଲେ ଗୋଟା ଲୁହା ମହିଆଣ,
ଲୁହା ମହି ବୁଲାଇବି ବିଲଙ୍କା ଭୁବନ। ଏହା ଶୁଣି ଦେବଗଣ ହରଷ ହୋଇଲେ, ଲୁହା ମହି ଗୋଟାଣି ଦେବଗଣେ ଦେଲେ। ସୀତା ଘେନି ମହି ପରେ ବସିଲେ ଶ୍ରୀରାମ, ଲୁହା ମହି ବୁଲାଇଲେ ବିଲଙ୍କା ଭୁବନ। ଖାଲ ଢିପ ଜମି ସବୁ ସମତୁଲ କଲେ, ଦୈତ୍ୟ ଗଣ୍ଡି ମୁଣ୍ଡ ସମୁଦ୍ରରେ ପକାଇଲେ। ଚିତ୍ରସେନକୁ ବୋଇଲେ ଯାଅ ସ୍ୱର୍ଗପୁର, ଅଯୋଧ୍ୟାକୁ ବାହାରିଲେ ସେ କୋଦଣ୍ଡ ଧର। ଶ୍ରୀରାମ ଲକ୍ଷ୍ମଣ ପୁଣି ସୀତା ହନୁମାନ, ରଥର ଉପରେ ଯାଇ କଲେ ଆରୋହଣ। ଗଗନ ମାର୍ଗରେ ରଥ ଚଳାଇଣ ଗଲେ, 3 ଦିନେ ଅଯୋଧ୍ୟାରେ ପ୍ରବେଶ ହୋଇଲେ। ଜାନକୀଙ୍କି ଘେନିଣ ପଶିଲେ ଅଯୋଧ୍ୟାରେ, ଅଭିଷେକ ସାରିବି ଯେ ସିଂହାସନ ପରେ। ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଅପୂର୍ବ ଚରିତ ଏ ବିଲଙ୍କା ରାମାୟଣ। ଜୟ ଜୟ ହିଙ୍ଗୁଳା ଗୋ ଜୟ ମାହେଶ୍ୱରୀ, ତୋହର ପ୍ରସାଦେ ସିନ୍ଧୁ ହେଳେ ଗଲି ତରି। ଜୟ ଜୟ ଅପର୍ଣ୍ଣା ଗୋ ତୋ ପାଦେ ଶରଣ, ସାରଳା ଦାସକୁ ମାତ କର ପରିତ୍ରାଣ। आहे साधु सुज्ञ जने मोर निवेदन, दोषा दोष थिले क्षमा करिब आपण। झंकड़वासिनी मात अभय कृपारे, जनहिते ग्रंथ को कली मु भाषारे। हिंसा क्रोध कपटता मनु दूर करी, ए ग्रंथ पढ़िले तरी जीव भवबारी। श्रीरामଙ୍କ नाम जेहु थरे सुमरिब, ताहार सकल पाप दहन होइब। राम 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 मुकतिर द्वार, पान करी संसाररु तर साधु नर। पान करी दुख सुख सबु हेब दूर, श्रीराम नामामृत को पिय सुज्ञानर। इति श्री बिलंका रामायण सहजारे संपूर्ण। ओम शांति शांति शांति। बिलंका रामायण पूर्वखंड समाप्त। उत्तरखंड। न जानन्ति ब्रह्मा विष्णु महिमा तुम्भर, देवीଙ୍କ ଉପରେ ତୁମ୍ଭେ ମହାଦେବ ହର। କେତେବେଳେ କେଉଁ ବେଶ କେ ପାରିବ ଜାଣି, ବସିବା ଶୋଇବା ସ୍ଥାନେ ତୁମ୍ଭର ମଶାଣି। ମନରେ ସନ୍ଦେହ ମୋର ହୋଇବାରୁ ଜାତ, ପଚାରିବା ପାଇଁ ଡର ମାଡୁଛି ଭୋନାଥ। ଲେଙ୍ଗୁଟି ଖଣ୍ଡିକ କାଳେ ପକାଇବ ଚିରି, ପଳାଇବ କାଳେ ଏଥୁ କପାଳକୁ ଧରି। ମୋର କଥାକୁ ତ ନାଥ ଚଳ ପୁଣି ବେଶୀ, ମୁହିଁ ସତ କହିବାରୁ आहे କାଶୀବାସୀ। ପାର୍ବତୀଙ୍କ କଥା ଶୁଣି ହସିଲେ ଶଙ୍କର, ବୋଇଲେ ପ୍ରିୟା କିମ୍ ପାଇଁ ଏତେ ଡର ଦର। ତୁ ମୋହର ଅର୍ଦ୍ଧାଙ୍ଗ ମୁଁ ତୋହର ପ୍ରାଣ, ତୋହର ମୋହର କିଛି ନାହିଁ ଭିନ୍ନ ଭିନ୍ନ। ତୁ ଜୀବ ପରମ ମୁହିଁ ସିନା ଗୋ ସତୀ, ତୁ ପିଣ୍ଡ ବ୍ରହ୍ମାଣ୍ଡ ମୁହିଁ ଏଥିରେ କି ଭୀତି। ମୁହିଁ ଦିନ ତୁହି ରାତି କି ଭାବନା ତୋର, ତୋ ଘେନି କରୁଛି ସିନା ମୁହିଁ ଏ ସଂସାର।
ତୋତେ ଛାଡ଼ି କାହିଁ ରହି ପାରିବି କି କ୍ଷଣେ। ଉଠ ଉଠ ସଖୀ କିମ୍ବା ପଡ଼ିଛୁ ଚରଣେ। କହିଛି ତୋତେ ଗୁପତେ ବ୍ରହ୍ମଜ୍ଞାନ ଗୋଟା। ଯେଉଁ ଜ୍ଞାନ ବଳେ ମୁହିଁ ହୋଇଲି ଲାଙ୍ଗଟା। ସେ ଗୁପତ ଧନ ଗୋଟା ସମର୍ପିଲି ତୋତେ। ଯାହା କେହି ନ ଜାଣନ୍ତି ଏତିନି ଜଗତେ। ଯାହା ପଚାରିବୁ ତାହା କହିବି ନିୟତ। ଏମନ୍ତ ଶୁଣି ପାର୍ବତୀ ହୋଇ କୃତକୃତ୍ୟ। ବୋଇଲେ ନାଥ ମୋ ଆଗେ କହିଲ ପୁରାଣ। 7 ଖଣ୍ଡ ରାମାୟଣ ଆଦ୍ୟ ପ୍ରାନ୍ତ ଜାଣ। ବିଲଙ୍କା କାଣ୍ଡ କହିଲ ଆଦ୍ୟ ପ୍ରାନ୍ତ କରି। ଶୁଣିଲି ତୁମ୍ଭ ମୁଖରୁ ଭବୁ ଗଲି ତରି। ରାମ ରାମ ଠାରୁ ନାମ ନାହିଁ ଯେ ଅଧିକ। ଯେଉଁ ନାମ ଗୋଟିଏ ଅଟେ ବ୍ରହ୍ମ ଯେ ତାରକ। ଯେଉଁ ନାମେ ରତ୍ନାକର ପାପି ଗଲା ତରି। ଭୂଷଣ୍ଡ କାକ ମୋର ହେଲା ମୁଖେ ଧରି। ବ୍ରହ୍ମାର ଯେ କଣ୍ଠ ରତ୍ନ ମାଳା ଯେଉଁ ନାମ। ତୁମ୍ଭଙ୍କୁ ପବିତ୍ର କଲା ନାସି ପାପ ତମ। ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ସ୍ତ୍ରୀ ହତ୍ୟା କରି। ତରି ଗଲ ତୁମ୍ଭେ ନାଥ ରାମ ନାମ ଧରି। ସେହି ନାମ ଧରି ମୁହିଁ ନାସିଲି ଦୁଷ୍କୃତ। କଥାଏ ସନ୍ଦେହ ମନେ ହୋଇଲା ଭନାଥ। ବୋଇଲେ ଜଗତ ନାଥ ରାମ ରୂପ ଧରି। ଦଶରଥ ରାଜା ରାଣୀ ଗର୍ଭୁ ଅବତରି। 10 ଶିରା ରାବଣକୁ ମାରିବା ନିମନ୍ତେ। ସୀତା ଠାକୁରାଣୀ କି ସେ ଘେନିଣ ସଙ୍ଗତେ। 7 ସମୁଦ୍ରକୁ ପାରି ହୋଇ କଲେ ବଧ। 10 ଶିରା ରାବଣକୁ ଜଗତ ବଧ୍ୟ। ବିଶ୍ରବା ଋଷିର ପୁଅ ଅଟଇ ବ୍ରାହ୍ମଣ। ବ୍ରହ୍ମାଙ୍କ ବରେ ଦର୍ପିଷ୍ଠ ହୋଇଲା ରାବଣ। ସୀତା ହରି ନେଇ ସିନ୍ଧୁ ମଧ୍ୟେ ଥିଲା ଲୁଚି। ସମୁଦ୍ର ବାନ୍ଧି ତାହାର ବଂଶ ଦେଲେ ପୋଛି। 10 ଗୋଟା ଶିର କାଟି ଦେଲେ ବିଷାବଳି। ତହୁଁ ଯାଇ ବିଲଙ୍କାରେ ପଶି କଲେ କଳି। ଦେବଙ୍କ ପାଇଁ ଦାନବ ଦେହ ଧରି ରାମ। ବହୁତ କଷ୍ଟ ସହିଲେ ଛାଡ଼ି ରାଜ ଧର୍ମ। ଜଗତନାଥ କିମ୍ପାଇଁ ପାଇଲେ କଷ୍ଟ। ଜନ୍ମ ହେଲା ମାତ୍ରେ କଲେ ଅସୁରଙ୍କୁ ନଷ୍ଟ। ତାଡ଼କା ମାରି ମୁନିଙ୍କ ଜାଗ ପାଇଁ ରଖି। ମୁନିଙ୍କ ସଙ୍ଗତେ ଫଳ ମୂଳମାନ ଭକ୍ଷୀ। ମୃଗ ଛାଲରେ ଶୋଇଣ କଟାଇଲେ କାଳ। ରାଜାର ଘରେ ଜନମି ହେଲା କେଉଁ ଫଳ। ରାଜ ସୁଖ ଭୋଗ ତେଜି ପଶିଲେ ବନସ୍ତ। ରାକ୍ଷସ ନାସି ମୁନିଙ୍କି କରିଣ ନିଶ୍ଚିନ୍ତ। ମିଥିଳାରେ ବିଭା ହୋଇ ସୀତା ଠାକୁରାଣୀ। ତୁମ୍ଭ ଧନୁ ଗୋଟାକୁ ସେ ଭାଙ୍ଗିଦେଲେ ପୁଣି। ପରଶୁରାମକୁ ବାଟେ ତୋଷ କରି ଆସି। ରାଜା ହେବା ଦିନ ଗଲେ ବନେ ହୋଇ ଖୁସି। 14 ବରଷ କାଳ ସହି କଷ୍ଟ ଘୋର। ରାବଣ ମାରି ହୁଅନ୍ତେ ପୁଣି ନୃପବର। ବିଲଙ୍କା ଯାଇ 170 ମାଇଲେ। ପୁଣି ଆସି ସୀତାଙ୍କୁ ସେ ବନସ୍ତେ ପେଶିଲେ। ତ୍ରୈଲୋକ୍ୟ ଠାକୁର ହୋଇ ପାଇଲେ ଦୁଃଖ। ଏଥିର କାରଣ ମୋତେ
କହ ପଞ୍ଚମୁଖ। ଆବର କଥା ଏବେ କହୁଅଛି ଶୁଣ, ସହସ୍ର ଶିରା ନାମରେ ଯେ ବଣ ରାବଣ, ତାହାର ପୁତ୍ରର ନାମ ଅଟେ ଶତଶିରା। ଭାଇର ନାମ ତାହାର ଅଟଇ ତ୍ରିଶିରା, ବାପର ନାମ ତାହାର ଲକ୍ଷ ଶିରା ବୀର। ସେହି କି ତହିଁ ନୃପତି ନଥିଲା ହେ ହର, କାହାର ପୁତ୍ର କେମନ୍ତେ କାହା ଗର୍ଭଜାତ, ଜଗତେ ଜନ୍ମି ସେ କରି ଥିଲା କି କୃତ୍ୟ। କେମନ୍ତେ ମଲା ତା ମତେ କହିବା ବୁଝାଇ, ବିଲଙ୍କାରେ ବୁଲାଇଲେ ରାମ ଲୁହାମୟୀ। ରାମଙ୍କ ହାତେ ସେ ମଲା କାହିଁ ପାଇଁ ପୁଣି, କାହାଠାରୁ ବର ପାଇ ଥିଲା ବୀରମଣି। ଏଡ଼େ ବଳବନ୍ତ କିମ୍ପା ହୋଇଲେ ଅସୁରେ, କେମନ୍ତେ ରହିଲେ କୁହ ସେ ବିଲଙ୍କାପୁରେ। ସେ ଦ୍ୱୀପ ଗୋଟି ସର୍ଜିଲା କିଏ ଶୂଳ ପାଣି, ଦାନବ ବଳ ପାଇଲା କାହୁଁ ସେହି ପୁଣି। ଏହି ସନ୍ଦେହ ମନରେ ହେବାରୁ ମୋହର, ପଚାରୁଛି କୃପା କରି କହ ପ୍ରାଣେଶ୍ୱର। ପାର୍ବତୀ ଦେବୀଙ୍କ ମୁଖୁ ଏମନ୍ତ ଯେ ଶୁଣି, ବୋଇଲେ ତୁ ଧନ୍ୟ ଧନ୍ୟ ପର୍ବତ ଦୁଲଣୀ। ତୋହ ତୁଲ୍ୟ ଶ୍ରୋତା ମୁହିଁ ଦେଖି ନାହିଁ ଜଣେ, ତୋ ମନ ରହିଲା ରାମ ଚରଣ ଶ୍ରବଣେ। ଗଣ୍ଠି କଥା ଯାକ କାହୁଁ ପଚାରୁଛୁ ଆଣି, ଜାଣିଲି ବୁଝି ପାରୁଛ ଶ୍ରୀରାମ କାହାଣୀ। ନହିଲେ ଏତେ ସନ୍ଧି ତୁ ଭେଦନ୍ତୁ କେମନ୍ତେ, କହିବି ରାମ ଚରିତ ସାଧ ସନ୍ଧି ହିତେ। ପାପିଏ ଶୁଣି ତରିବେ ଏହି ସାଧୁ ଗ୍ରନ୍ଥ, ପାଷାଣ୍ଡ କର୍ଣ୍ଣେ ବାଜିଲେ ହୋଇବେ ସେ ସନ୍ଥ। ଶ୍ରୀରାମ କିଷ୍କିନ୍ଧ୍ୟା ନଗରେ ହୋଇଲେ ପ୍ରବେଶ, ସୁଗ୍ରୀବ ହେଲା ତାଙ୍କର ଅତ୍ୟନ୍ତ ବିଶ୍ୱାସ। ଦୁଇ ଜଣଙ୍କର ଦଶା ହେବାରୁ ଏକତ, ଅଗ୍ନି ଛୁଇଁବେ ନିଜନ ହୋଇଲେ ମୈତ୍ର। ମୈତ୍ର ଛଳେ ବାଳିକି ବଧିଲେ ଶ୍ରୀରାମ, ମହାବଳ ବାଳିର ଯେ ଦେଖି ପରାକ୍ରମ। ବୃକ୍ଷର ଉହାଡ଼େ ଲୁଚି ଗୁଣେ ଜନି ବାଣ, ଟାଣ କରିବେନି ଭାଇ କରୁଛନ୍ତି ରଣ। ଏମନ୍ତ ବେଳେ ଓଟାରି ବିନ୍ଧିଲେ କକୋପେ, ବାଳି ବୀର ସେନା ରାଜା ଗୋଟା ଖାଇ କମ୍ପେ। ମୁଣ୍ଡ ବୁଲାଇ ପଡ଼ିଲା ଲୋଟି ଭୂମି ତଳେ, ଶ୍ରୀରାମଙ୍କ ମୁଖ ଚାହିଁ ବୋଲଇ ବିକଳେ। ଜାଣିଲି ତାର ତୁ ଅଟୁ ପରମ କଲ୍ୟାଣୀ, ମନା କରିଥିଲୁ ମୋତେ ଆଗରୁ ତୁ ଜାଣି। ନ ମାନିଲି ତୋର କଥା ମନେ ଗର୍ବ ବହି, ସତ୍ୟ କଥା କହିଥିଲୁ ଆଲୋ ତାହା ତୁହି। ଏମନ୍ତ କହି ବୋଇଲେ ଆହେ ରଘୁନାଥ, ତୁମ୍ଭେ ଯେ ଅଟନାଥ ଜନଙ୍କର ନାଥ। ମୁହିନ ବାନର ଛାର ଜାତିରେ ତପସୁ, ଉଦ୍ଧାର କରବା ନାଥ ଯମରାଜା ତ୍ରାସୁ। ବେଶୀ କହିବାକୁ ମୋର ପ୍ରାଣ କଣ୍ଠାଗ୍ରାତ, ଏମନ୍ତ ଶୁଣି ଶ୍ରୀରାମ ହୋଇ ମହାଭୀତ। ବୋଇଲେ ବାନର ରାଜା କାହାକୁ ତୁ ଡରୁ, ପାଇବୁ ଅକ୍ଷୟ ସ୍ୱର୍ଗ ଆମ୍ଭରି କୃପାରୁ।
ଏହା କହି ବାଳି ଦେହେ ବୁଲାଇଲେ କର, ବିମାନେ ଘେନି ମିଳିଲେ ଆକାଶେ ଅମର। ବାଳିର ଭାରି ଯାଜେହୁ ତାର ମହାସତୀ, ଅନ୍ତପୁରକୁ ଅଇଲା ଶୁଣି ସେ ତଡ଼ତି। ଦେଖିଲା ପଡ଼ିଛି ସ୍ୱାମୀ ଧୂଳିର ଉପରେ, ରାମ ଲକ୍ଷ୍ମଣ ସୁଗ୍ରୀବ ଅଛନ୍ତି ପାଖରେ। ସୁଗ୍ରୀବ ଆଉଁସି ଦେଉଅଛି ବାଳି ପାଦ, ଶିର ଆଉଁସି ଦିଅନ୍ତି ପ୍ରଭୁ ରାମଚନ୍ଦ୍ର। ଶୈଳ ଫୁଟି ଯେ ସନେ ବହିଯାଏ ନଈ, ତେସନେ ରୁଧିର ଧାରା ହୃଦରୁ ବହଇ। ଦକ୍ଷିଣର ମଣି ମଣି ଶିରେ କର ତାଡ଼ି, ବୋଇଲେ ରାଘବ ତୁମ୍ଭେ ରାଜବାଡ଼ି ଛାଡ଼ି। ମୋତେ ରାଣ୍ଡ କରିବାକୁ ଆସିଥିଲ ଏଥେ, ଅନାଥ ନାଥ ବୋଲନ୍ତି ତୁମ୍ଭଙ୍କୁ କେମନ୍ତେ। ମୁଁ ହିଁ ତ ନିର୍ଦ୍ଦୋଷୀ, ମୋର ସ୍ୱାମୀ ତ ନିର୍ଦ୍ଦୋଷୀ। ମାଇଲ କିମ୍ପାଇଁ ବୃକ୍ଷ ମୂଳେ ଲୁଚି ବସି, ଯଦି ପାଇଁ ମାଇଲ ହେ ରଘୁକୁଳ ବର। ତାହାର ଉପରେ ପଡ଼ୁ ନିଶ୍ୱାସ ମୋହର, ତାକୁ ତୁମ୍ଭେ ଭୋଗ କରି ନ ପାରି ହେ ରାମ। ମୁହିଁ ଯେବେ ସତୀ ମୋର କଥା ନ ହୁଆନ, ଏମନ୍ତ ସାପ ଦିଅନ୍ତେ ତାରା ମହାଦେଇ। ବ୍ୟାକୁଳ ହେଲେ ତା ଶୁଣି ରଘୁକୁଳ ସାଇଁ। ମହିଷାସୁର ରକ୍ତବୀର୍ଯ୍ୟ, ଶୁମ୍ଭ ନିଶୁମ୍ଭ ଓ ଦୁର୍ଗମ ଅସୁର ବଦ୍ଧ ଏବଂ କାତ୍ୟାୟନୀ କୌଶକୀ ଓ ଦୁର୍ଗା ଜନ୍ମ। ଏଥୁ ଅନନ୍ତରେ ପୁଣି କହନ୍ତି ଶଙ୍କର, ଏ ବି ଲଙ୍କା ରାମାୟଣ ସୁକୃତ ଭଣ୍ଡାର। ଯେ ଶୁଣଇ ଶୁଣାଇ ସେ ଧନ୍ୟ ଏ ସଂସାରେ, ଉତ୍ତର କାଣ୍ଡ ଚରିତ ସାରତା ମଧ୍ୟରେ। ସାମବେଦରେ ଉକତ ହୋଇଛି ଏ ଗ୍ରନ୍ଥ, ସାତ କାଣ୍ଡ ରାମାୟଣ ଶୁଣୁଅଛୁ ତୁ ତ। ବିଚିତ୍ର କଥା ଗୋଟିଏ ଶୁଣାଉଛି ତୋତେ, ବିଲଙ୍କା କାଣ୍ଡ ଚରିତ ଅପୂର୍ବ ଯେ ଗ୍ରନ୍ଥେ। ବିଲଙ୍କା ଉତ୍ତରା କାଣ୍ଡ ଅପୂର୍ବ ଯେ ବାଣୀ, ଭବସାଗର ତରିବେ ଶୁଣି ପୁଣି ପ୍ରାଣୀ। ପାପ ତମ ରାଶି କିଏ ଜାଣ ମାର ତଣ୍ଡ, ବିଲଙ୍କା ରାମାୟଣର ଏ ଉତ୍ତର କାଣ୍ଡ। ସନ୍ଧି କଥା ମାନ ରହି ଅଛଇ ଏଥିରେ, ମନ ଦେଇ ଶୁଣ କହୁଅଛି ତୋ ଆଗରେ। ଅତି ପୁରାତନ କଥା ଦେବ ଯୁଗ ଆଦେ, ବ୍ରହ୍ମା ବେଦ ରୂପେ ଥିଲେ ଶ୍ରୀ ବିଷ୍ଣୁର ହୃଦେ। ସୃଷ୍ଟି ଆଦ୍ୟରେ ସେ ନାଭି ପଦୁ ହେଲେ ଜାତ, ପଦ୍ମଜନୀ ବ୍ରହ୍ମା ନାମେ ହୋଇଲେ ବିଦିତ। ତାହାଙ୍କ ପୁତ୍ର କଶ୍ୟପ ନାମେ କରୁଷି, ତାଙ୍କ ଭାରିଜା ସୁନ୍ଦରୀ ତନୁ ଶୁଭ୍ର କେଶୀ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀରେ, କୃତ୍ତିକା ନକ୍ଷତ୍ର ଚନ୍ଦ୍ର ବୃଷଭ ରାଶିରେ। ମଙ୍ଗଳବାର ସେଦିନ ବ୍ୟତିପାତ ଯୋଗ, ସିଂହ ସଂକ୍ରାନ୍ତିରୁ ଯେ 10 ଦିନ ଭୋଗ। ଗର ନାମେ କରଣ ଯେ ରାତି 2 ଘଡ଼ି, ସ୍ୱାମୀ ସଙ୍ଗ କଲା ବାଳି ଧର୍ମ କର୍ମ ଛାଡ଼ି। ଅଶୁଭ ଯୋଗେ ଜନମ ହେବାରୁ ସେ ପୁତ୍ରେ, ଦୃଷ୍ଟପଣେ ଜାତ କଲେ ଦେବଙ୍କ ସହିତେ। ତାହାଙ୍କ ବଂଶରେ ଜାତ ହେଲେ 2 ଭାଇ,
ରମ୍ଭ କରମ୍ଭ ନାମରେ ବିଦିତ ସେ ହୋଇ ଅପୁତ୍ରିକ ହୋଇ ଦୁହେଁ କରୁଥିଲେ ତପ। ଜଳ ମଧ୍ୟରେ କରମ୍ଭ ନାମେ କୌପଣ ଘୋର ତପ କରୁଥିଲା ଇନ୍ଦ୍ର ତାହା ଜାଣି କପଟେ ଗ୍ରହ ରୂପରେ ନେଲେ ତାକୁ ଟାଣି। ଜଳେ ବୁଡ଼ାଇ ତାହାର ହରି ନେଲେ ପ୍ରାଣ ତାହାର ପାପ ପୁଣ୍ୟକୁ ବୁଝି ଜନ୍ତୁରାଣ। ମଇଁଷି ଜନ୍ମ ତାହାକୁ ଦେଲେ ପୁଣି ନେଇ ଏଥୁ ଅନନ୍ତରେ କଥା ଶୁଣ ମନ ଦେଇ। ରମ୍ଭ ଦାନବ ନଳ ସେ ବି ଘୋର ତପେ ପ୍ରସନ୍ନେ ଅଗ୍ନି ଦର୍ଶନ ଦେଲେ ଦ୍ୱିଜ ରୂପେ। ବୋଇଲେ କିବରେ ଇଚ୍ଛା ଅଛଇ ତୋହର ଦାନବ ବୋଇଲା ନାହିଁ ମୋହର କୁମର। ପୁତ୍ରେକ ଦେବୁ ସେ ହେବ ମହାବଳବନ୍ତ ପୁରୁଷ ହସ୍ତେ ଅମର ହେବ ସେହି ପୁତ୍ର। ଅସ୍ତ୍ର ଶସ୍ତ୍ର ନ ଭେଦିବ ଶରୀରେ ତାହାର କାମରୂପୀ ହୋଇବ ଯେ ମୋହର କୁମର। ମୋ ବଂଶ ପୁରୁଷ ହାତେ ନ ମରିବେ କେଭେ ଦେବେ ଦାନବେ ମାନବେ ଅବଧ୍ୟ ହୋଇବେ। ଏମନ୍ତେ ବର ମାଗନ୍ତେ ସ୍ୱାହା ଦେବି ନାହା ବୋଇଲେ ପୁତ୍ର ନିମନ୍ତେ ହୁଅ ଯାଇ ବାହା। ବଳେ କାହାରି କି ବିଭା ହୋଇ ନ ପାରିବୁ ଯେ ତୋତେ ଭଜିବ ତାକୁ ତୁ ବିଭା ହୋଇବୁ। ଚାରି ଖାନିଙ୍କ ମଧ୍ୟରୁ ଯେ ଭଜିବ ତୋତେ ତୁ ତାହାକୁ ବିଭା ହେବୁ ପୁତ୍ରର ନିମନ୍ତେ। ଏମନ୍ତ କହି ଅନଳ ଗଲେ ଅନ୍ତର୍ଧ୍ୟାନ ରମ୍ଭ ସୁର ବୁଲିଲା ଯାଇ ତ୍ରିଭୁବନେ। କେହି ଯେ ତାହାକୁ ବିଭା ନୋହିଲେ କପୁଣି ବନ କନ୍ଦର ଭ୍ରମଇ ସେ ଦାନବ ମଣି। କରମ୍ଭ ମଇଁଷି ହୋଇ ବୁଲୁଥିଲା ବନେ ତପ ଧର୍ମ ବଳେ ପୂର୍ବ କଥା ଭାଳି ମନେ। ବିଚାରିଲା ଇନ୍ଦ୍ର ମୋର ଅଟଇ ବଇରି ଭାରି ଯାହେ ବିଛାରେ ଏହାକୁ ମୁଁ ବରି। ଯେ ବଣ ପୁତ୍ର ଜନମ ହେବ ଆମ୍ଭ ଠାରୁ ଅଗ୍ନିବରେ ବଳବନ୍ତ ପଣେ ହେବ ମେରୁ। ଏମନ୍ତ ବିଚାରି ଆସି ବରିଲା ତାହାକୁ ରମ୍ଭ ଯେ ବିଭା ହୋଇଲା ନ କହି କାହାକୁ। 10 ମାସ ଅନ୍ତେ ତାର ପୁତ୍ର ହେଲା ଜାତ ପାପୀ ବୋଲି ନ ଭୁଲିଲେ ତାର କୁଳ ଗୋତ୍ର। ପଶୁ ହରଣ ଦୋଷରେ ଦୋଷୀ ତାକୁ କଲେ ମାର ମାର କରି ପୁରୁ ବାହୁଡ଼ାଇ ଦେଲେ। ରହିଲା ଅରଣ୍ୟ ମଧ୍ୟେ ଭାରି ଯାକୁ ଘେନି ମଇଁଷି ପଣ୍ଡା ତାହାକୁ ଗୋଡ଼ାଇଲେ ପୁଣି। ଦେଖି କୋପେ ରମ୍ଭ ତାକୁ ଗୋଡ଼ାଇଲା ମାରି ସେ ମଇଁଷି ପଣ୍ଡା ରମ୍ଭ ପେଟ ଦେଲା ଚିରି। ଭୟ ସେ ମଇଁଷି ନେଲା ଯକ୍ଷଙ୍କ ଶରଣ ମଇଁଷି ପଣ୍ଡାକୁ କଲେ ଆସିନି ବାରଣ। ପଳାଇ ମଇଁଷି ପଣ୍ଡା ପଶିଲା ବନରେ ଦେହ ଜଳି ଯିବାରୁ ସେ ଏକ ସରୋବରେ। ପଶିଣ ଚକଟି ମନ୍ଥି ଦେବାରୁ ସେ ପାଣି ନମର ନାମେ ଦାନବ ଥିଲା ଜଳେ ପୁଣି। ମଇଁଷି ପାଦରେ ଦଳି ହୋଇ ସେହି ମଲା ରାଗରେ ମଇଁଷି ପଣ୍ଡା ସିଙ୍ଗରେ ଧଇଲା
ବୁଲାଇ ଫିଙ୍ଗି ଦିଅନ୍ତେ ବଳବନ୍ତ ପଣେ। ନମର ସୁର ସବ ଆସି ତତ୍କ୍ଷଣେ। ଯହିଁ ରମ୍ଭ ସବ ଗୋଟି ପଡ଼ିଅଛି ଜାଣ। ତହିଁ ପଡ଼ିଲା ସେ ସବ ଗୋଟି ଆସି ପୁଣ। ଯକ୍ଷମାନେ ସେଠାବରେ ଆସି ହୋଇ ମେଳି। ସବକୁ ପୋଡ଼ିଲେ କାଠ ଖଞ୍ଜି ଅଗ୍ନି ଜାଳି। ରମ୍ଭ ଭାରି ଯାସେ ଅଗ୍ନି ମଧ୍ୟେ ଝାସ ଦେଲା। ପ୍ରଜ୍ୱଳିତ ହୋଇ ଅଗ୍ନି ଶିଖା ଉଠିଗଲା। ସେ ତିନି ଅସୁର ସବ ଏକାଠି ହୁଅନ୍ତେ। ଅଗ୍ନିର ତେଜ ତାହାଙ୍କ ଦେହରେ ଲାଗନ୍ତେ। ପୁରୁଷେକ ଜନମିଲା ଅନଳ ମଧ୍ୟରୁ। ତାହାର ତେଜ ଅଧିକ ଅଗ୍ନି ତେଜ ଠାରୁ। ବଳବନ୍ତ ପଣେ ସେହି ମେରୁ ଠାରୁ ଗରୁ। ସୂର୍ଯ୍ୟ ଡରିଲେ ରଥେ ତା ଶିର ଲାଗିବାରୁ। ଭାଳିଲେ ଉଆସ ତିଥି ଆଜି ତନୁ ହଇ। ଗ୍ରାସିବା ପାଇଁ କି କାହୁଁ ରାହୁ ଆସେ ଧାଇଁ। ଖଡ୍ଗ ଗୋଟା ହସ୍ତରେ ଯେ ଦିଶେ ଜକ ଜକ। ତହୁଁ ବାହାରି ଆସନ୍ତି ଜୁଳୁ ଜୁଳା ପୋକ। ଦନ୍ତ କଟମଟ କରି ଛାଡ଼ଇ ସେ ରଡ଼ି। କିବା ସେ ପ୍ରଳୟ କାଳ ମେଘ ଘଡ଼ଘଡ଼ି। ମନ୍ଦର ପର୍ବତ ଠାରୁ ଅଧିକ ସେ ମୋଟା। ମତ ସିଂହରୁ ଅଧିକ ଚାଲିବାର ଛଟା। କାଳାନ୍ତକ ଯମ ପରି ମହାଭୟଙ୍କର। ଯକ୍ଷେ ଡରି ପଳାଇଲେ ରୂପ ଦେଖି ତାର। ତାର ନାମ ରକ୍ତ ବୀର୍ଯ୍ୟ ଜାଣ ମାହସରୀ। କୋପେ ଧାଇଁଲା ଅସୁର ଖଡଗକୁ ଧରି। ରମ୍ଭକୁ ସଂହାରିଥିଲା ଯେ ବଣ ମହିଷ। ତାହାକୁ ଯାଇ ସଂହାର କଲା ସେ ରାକ୍ଷସ। ତହୁଁ ପୁଣି ପୃଥିବୀରୁ ମହିଷ ମାଇଲା। ବଣ କନ୍ଧରେ ମହିଷୀ ଏକ ନ ରଖିଲା। ରମ୍ଭର ପୁତ୍ର ମହିଷ ଅସୁରକୁ ଛାଡ଼ି। ତିନି ଭୁବନ ଏକାଳେ ବସିଲା ସେ ମାଡ଼ି। ପାତାଳରେ ପଶି ଦାନ ବଳଙ୍କୁ ସାଧିଲା। ତା ବଳେ ମହିଷାସୁର ପ୍ରତାପୀ ହୋଇଲା। ସତ୍ୟ ଯୁଗେ ତାକୁ ବଦ୍ଧ କଲେ କାତ୍ୟାୟିନୀ। ତାହାର ସଙ୍ଗେ ଯେ ଥିଲେ ଦାନବ ସଇନି। ପୃଥିବୀରେ ପୂରିଥିଲା ଭୋସୁର ଥାଟ। ବନ୍ଦ ହୋଇ ଯାଇଥିଲା ହାଟ ଘାଟ ବାଟ। କାତ୍ୟାୟିନୀଙ୍କ ଅଙ୍ଗରୁ ହେଲେ ଉତ୍ତପନ। 64 ଯୋଗିନୀ ଯେ ଭୈରବୀ ଗଣ। ଡାକିନୀ ସାକିନୀ ଚଣ୍ଡୀ ଚାମୁଣ୍ଡା ହୋଇଲେ। ଅସୁର ରୁଧିର ପିଇ ସନ୍ତୋଷ ହୋଇଲେ। କୋଟି କୋଟି ଦାନବଙ୍କୁ ପକାଇଲେ ମାରି। ଦେବୀ ଗଣରେ ବ୍ରହ୍ମାଣ୍ଡ ଯାକ ଗଲା ପୁରୀ। ପୃଥିବୀ ବ୍ୟାପୀ ଦାନବ ଗଣ ଗଲେ ଖାଇ। ରକ୍ତ ବୀର୍ଯ୍ୟ ଚଣ୍ଡ ମୁଣ୍ଡ ଉବୁରିଣ ଯାଇ। ସାଗର ଭିତରେ ଲୁଚି ରଖିଲେ ପରାଣ। ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋଷୁଣ। ସାବନ ନାମରେ ମନୁ ରଜା ହେଲେ ଯେବେ। ଶୁମ୍ଭ ନିଶୁମ୍ଭନ ମୁଛି ଆଦି ଯେ ଦାନବେ। ବ୍ରହ୍ମାଣ୍ଡରେ ବଳିୟାର ହୋଇ ପୁରେ ପୁରେ। ଦାନବ ମାନବ ଦେବେ ଗନ୍ଧର୍ବେ କିନ୍ନରେ। ବଳେ ପଶି ଧରି ଆଣି
ଦେଲେ ନାନା ଦଣ୍ଡ। ଅମରାବତୀପୁରକୁ ନେଲେ ସେ ପ୍ରଚଣ୍ଡ। 10 ଦିଗପାଳ ହାରି ପଳାଇଲେ ଡରି। ଚଣ୍ଡମୁଣ୍ଡ ରକ୍ତ ବୀର୍ଯ୍ୟ ଏହା ଶୁଣି ପାରି। ତାହାଙ୍କ ପାଶେ ମିଳନ୍ତେ କଲେ ସେ ଆଦର। ଥାଟେ ସେନାପତି ହେଲେ ଏହି 3 ବୀର। କୌଶକୀ ଦେବୀ ହେଲେ ତାଙ୍କ ପାଇଁ ଜାତ। ଅସୁର କୂଳକୁ ପୁଣି କଲେ କନିପାତ। ଚାମୁଣ୍ଡା ରୂପେ ମାଇଲେ ଚଣ୍ଡମୁଣ୍ଡ ବେନି। ରକ୍ତ ବୀର୍ଯ୍ୟର କତରେ ପୁରିଲା ମେଦିନି। ଯେତେ ଟୋପା ରକ୍ତ ମହି ଉପରେ ପଡ଼ଇ। ତେତେ ଗୋଟା ରକ୍ତ ବୀର୍ଯ୍ୟ ତହୁଁ ପୂଜଇ। ଏମନ୍ତେ ପୃଥିବୀ ଯାଇ ହେଲା ରକ୍ତ ବୀର୍ଯ୍ୟ। ଏହା ଦେଖି ଦେବୀ ଗଣ ପାଇ ବଡ଼ ଲାଜ। କୌଶିକୀ ମାତା ଆଗେ ଜଣାଇଲେ ଯାଇ। ଦେବତାଏ ସ୍ତୁତି କଲେ ମହାଭୟ ପାଇ। ତତକ୍ଷଣେ ଭଦ୍ରକାଳୀ ରୂପ ସେ ଧଇଲେ। ସମର ଭୂମିରେ ନେଇ ଖପର ପାତିଲେ। କୋଟି କୋଟି ଖପର ଯେ ପାତି ଛଇଁ ତହିଁ। ଧାଇଲେ ମାରଲ ବୋଲି ଦେବୀଙ୍କି ସେ କହି। ଦୁର୍ଗମ ଦାନବ ଚାହିଁ ବୋଲଇ ଯେ ହସି। କିରେ ଦେବତା କିମ୍ ପାଇଁ ଦୁଃଖେ ଅଛ ବସି। ମୋହର ମରିବା ପାଇଁ ବିଚାର ତୁମ୍ଭର। ଏବେ ତ ମଲରେ ଇଷ୍ଟ ଦେବତା ସୁମର। ଯେଉଁ ଯୋଗ ମାୟା ସ୍ତୁତି ପଢୁଥିଲେ ବସି। ତାହାକୁ ଡାକ ତୁମ୍ଭଙ୍କୁ ରଖୁ ସେହି ଆସି। ଧିକରେ ତୁମ୍ଭ ଜୀବନ ଧିକ ତୁମ୍ଭ ବଳ। ପୁରୁଷ ପଥ ଛାଡ଼ିଲେ ହୋଇଛି ବିକଳ। ଛାର ସ୍ତ୍ରୀ ଗୋଟାକୁରେ କରୁଅଛ ସ୍ତୁତି। କାହିଁ ଦେଖିଲେ ଶୁଣିଣ କିରେ ରୀତି। ପୁରୁଷ ହୋଇ ସ୍ତ୍ରୀ କି ଜୀବନରେ ଭଏ। ସ୍ତୁତି କରଇ ସେ ତାକୁ ରଖଇ ଉପାଏ। ପୁରୁଷ ସଙ୍ଗେ ସମର କରି ସେହି ନାରୀ। କାଳ ଯମ ମୁଖରୁ କି ଜୀବରେ ଉବୁରି। ଯେବେ ବୋଲିବ ଗୋଟାଏ ସ୍ତ୍ରୀ ଆସି ପୂର୍ବେ। ମହିଷାସୁର କୁମାରୀ ଥିଲା କିରେ ଦେବେ। ସେ କଥା ଗୋଟାକୁ ଦୃଢ଼ କରିଛରେ ମୂଢ଼। ଅସୁର ନହେ ସେ ପଶୁ ତାର କଥା ଛାଡ଼। ରକ୍ତ ବୀର୍ଯ୍ୟ ନାମେ ପୂର୍ବେ ଦାନବେ କଥିଲା। ସ୍ତ୍ରୀ ଛାର ହୋଇ ତାକୁ ମାରି ପକାଇଲା। ଦୁର୍ବଳ ଅସୁର ତାର ବଳ ନାହିଁ କାଏ। ଉତ୍ପତ୍ତି ତାର ତେଲୁଣି ପୋକ ମନ୍ଦା ପ୍ରାଏ। ରକତ ଟୋପାରୁ ଜାତ ହୁଏ ସେ ଅସୁର। ତାହାକୁ କେମନ୍ତେ ଆମ୍ଭେ ବୋଲିବା ନା ବୀର। ରକତ ହିଁ ତାର ବୀର୍ଯ୍ୟ ତହୁଁ ସେହି ଜାତ। ରକତ ଚାଟି ଦିଅନ୍ତେ ହେଲା ସେ ନିପାତ। ମୂଳୁ ମାଇଲେ ଯେ ସନେ ଡାଳ ଯାଏ ମରି। ବୀର୍ଯ୍ୟ ବିହୁନେ ଅଙ୍କୁର ନ ହୁଏ ଯେ ପରି। ତେସନେ ରକତ ବିନ୍ଦୁ ତାର ସିନା ପ୍ରାଣ। ତାକୁ ଚାଟି ଦିଅନ୍ତେ ତାର ଭାଜିଲା କ ଜ୍ଞାନ। ପଶୁ ପ୍ରାୟ ତାର ବଂଶ ଦେଲେ ବିଷାବଳି। ଏଥିପାଇଁ ବୀର ତୁଲ୍ୟ ହେବେ କିରେ ସ୍ତ୍ରୀ। ଆବର ବୋଲିବ ଶୁମ୍ଭ
ନିଶୁମ୍ଭ ମାଇଲେ ଆପଣା ଦୋଷରେ ସେହି ଆପେ ଆପେ ମଲେ। ପୁରାଣରେ ଅଛି ଯେ ଜନ ହୁଏ କାମାତର, ତାହାର ଜୀବନ ଯମ ବରେ ନିରନ୍ତର। ଆବର ପୁରାଣ ବାଣୀ ଶୁଣରେ ପାମରେ, ନିରତେ ଭୟ ଥାଏଟି ଯାହାର ଅନ୍ତରେ। ତାହାର ଦୁଃଖ କେବଳ କ୍ଷଣେ ନାହିଁ ସୁଖ, କାମ ଯେ ହୁଏ ତାହାର ଚିତ୍ତ ଦକ ଦକ।